ବାଟମା ସେ ଭିତରେ ଦର୍ଶନ ଦେଖନ୍ତୁ ସୁନ୍ଦର କଥା। ଧର୍ମପତ୍ନୀ କୃଷ୍ଣା ମା ଯାଜ୍ଞସେନୀ ଦ୍ରୌପଦୀ କି ନେଇ ଜଙ୍ଗଲରେ ଥାନ୍ତି। ଲେଖିବେ ମୋର ଗୁରୁ ନାୟକ କେଶରୀ ସ୍ୱର୍ଗତ ଉଦନାଥ ରଥ ଶର୍ମା। ହଁ ଘର ତୁ ଜାଣିନୁ ଆମ ଖଣ୍ଡପଡ଼ା ନିକଟ କୁମ୍ଭାରପଡ଼ା ଗାୟକ କେଶରୀ ସମସ୍ତେ କହନ୍ତି କେଶରୀ ବୋଇଲେ ସିଂହ ଅଧମ ଏ ମୂର୍ଖ କହେ କେ ବୋଇଲେ କିଏ ସେ ସରି ବୋଇଲେ ସମାନ ହବ। ନୀଳାଚଳ ନିଖିଳ ଉତ୍କଳ ପାଲା ଜଗତରେ ଯେତେ ଗାୟକ ଅଛନ୍ତି ତାଙ୍କ ସମାନ କିଏ ହବ ସିଆଡ଼େ ଯିବିନି ପଦଡ଼ା ଚକି ଭୁଞ୍ଜିବନ ଫଳ ଫଳମୂଳ ଜଙ୍ଗଲରେ ଫଳମୂଳକୁ ଭୋଜନ କରନ୍ତି ଝରଣା ଜଳକୁ ପିଅନ୍ତି ଯେତେ ପାଇଁ ବସିଛନ୍ତି ଆସନ୍ତୁ ଶୁଣିବା ଦିନଙ୍କର କଥା। ପତ୍ରକୁଟୀରେ ପଞ୍ଚପାଣ୍ଡବ ଥାନ୍ତି ଯୁଧିଷ୍ଠିର ଯାଇଥାନ୍ତି ପରେ ପୁଷ୍ପ ଚୟନ ଠାକୁର କାମ କରିବା ପାଇଁ ଫଳମୂଳ ପାଇଁ ଜଳ ପାଇଁ ସମିତ ପାଇଁ ଆଉ ଚାରି ପାଣ୍ଡବ ଯିବା ବେଳେ ନିକଟରେ ବହିଯାଉଥିବା କଳ କଳ ନିନାଦିନୀ ସରୁ ଝରଣାରେ ସ୍ନାନ କରି ଫେରୁଛନ୍ତି ମା ଯାଜ୍ଞସେନୀ। ଏ ମା ଦୀପ୍ତିମୟୀ ଶକ୍ତିମୟୀ ପରମ ବୈଷ୍ଣବୀ ଆଦ୍ୟାଶକ୍ତି ଅଗ୍ନି ସମ୍ଭୁତା ମା ଦ୍ରୌପଦୀ ସ୍ନାନ କରି ଫେରୁଛନ୍ତି ସେଇ ଦୈତ ବନରେ। ଏ ମା ଦ୍ରୌପଦୀଙ୍କି ଜଣେ ସାଧୁ ଦେଖିଲେ ଦୈତବନରେ ସାଧୁ ଜଣେ ଦେଖିଲେ ଅନିଦ୍ୟା ଅନବଦ୍ୟା ଅପରୂପଶୀ ଲାବଣ୍ୟମୟ ଝିଅଟାଏ ସାଧୁ ଚମକ ପଡ଼ିଲେ ସାଧୁ ଚମକ ପଡ଼ିଲେ ଚମକିବା କାରଣ କ'ଣ ଆପଣମାନେ ଜାଣୁଥିବେ ଏ ଜଙ୍ଗଲ ଯୋଉଠି କାଉସାରେ ବସିପାରେ ନା ବାପା ଏତେ ଅନ୍ଧାର ନିଘଞ୍ଚ ଅନ୍ଧକାର ମଧ୍ୟରେ ଏ ଅନିଦ୍ୟା ଅନବଦ୍ୟା ସୁନ୍ଦରୀ ଝିଅଟା କିଏ ଅଜଣା ଅଛି ନା ଅପରିଚିତା ଝିଅର ପରିଚୟ ପାଇବା ପାଇଁ ସେ ଝିଅ ପଛ ପଛେ ସାଧୁ ଜଣଙ୍କ ଚାଲିଲେ ଦେଖିଲେ ଅନିଦ୍ୟା ସୁନ୍ଦରୀଟାଏ ପଦଟାଏ ସାରେ ଯାଇ ଚତୁଷ୍ପଦୀ ଆଗକୁ ପଳେଇବି ଦେଖି ଭାବିଲେ ଆପଣ ମାନଙ୍କର ସେ ଅଜଣା ଅପରିଚିତ ସାଧୁ ନାଇଁ ସେ ଝିଅଟାକୁ ଚିହ୍ନି ନାହାନ୍ତି ସାଧୁ ଭାବିଲେ କଣ ଭାବିଲେ କହିଲେ ରସାଳ ସା ରସାଳ ସା ବାଳକୁ ଦେଖନ୍ତୁ ସାଧୁଙ୍କ ମନରେ କି ଭାବନା ଆସିଲା ପରିଚିତ ପାଇନାହାନ୍ତି ଝିଅଟାକୁ ଚିହ୍ନି ନାହାନ୍ତି ଭାବିଲେ କହିଲେ ଇଏ ରସାଳ ସା ବାଳକୁ ସତେ କରିବି କି ମୋର
ସତେ କରିବି କି ମୋର ଗଳମାଳରେ ସତେ କରିବି କି ମୋର ଗଳମାଳରେ ଲସାଳ ସାବାଳାକୁ ସତେ କରିବି କି ମୋର ଗଳମାଳରେ ଲସାଳ ସାବାଳାକୁ ଖେଳା ଖଞ୍ଜରି ତହ ନୟନା ସୁମନା ତହରି ତ ସମନ ସୁମନା ଖେଳା ଖଞ୍ଜରି ତ ସୟନା ସୁମନା ନାଗରି ତାରୁ ପ୍ରେମ ସାବାଳାକୁ ଦେଖନ୍ତୁ ସାଧୁଙ୍କର ଭାବନା ଝିଅଟାକୁ ଦେଖି ଦେଖୁ ଭାବିଲେ ମୁଁ କଣ ଗୋଳାମାଳ କରିବି ର ସାଧୁଙ୍କର ଲକ୍ଷ୍ୟ କଣ ଉନ୍ନତି ପରିପ୍ରେକ୍ଷୀରେ ଦେଖନ୍ତୁ ପରିବର୍ତ୍ତନ ହେଇଗଲା ଅଧଗତି ହେଲେ ବାବାଜୀ ଝିଅଟାକୁ ଗୋଳାମାଳ କରିବା ପାଇଁ ଦେଖନ୍ତୁ ତା ପରିଚୟ ପାଇବା ପାଇଁ ଏ ଝିଅ ପଛ ପଛରେ ସାଧୁ ଚାଲିଲେ ପତ୍ର କୁଟୀର ମଧ୍ୟରେ ମା ଦ୍ରୌପଦୀ ପ୍ରବେଶ କଲେ ବାବାଜୀ ଦ୍ୱାର ଦେଶରେ ଠିଆ ହେଲେ ବାବାଜୀ ତାଙ୍କ ଶକ୍ତି ବଳ ପ୍ରୟୋଗ କଲେ ବାପା ବାବାଜୀ ମାନଙ୍କର ବଳ କଣ ବାବାଜୀ ମାନଙ୍କର ବଳ ହଉଛି ଭିକ୍ଷା ନାଇଁ ଦ୍ୱାର ଦେଶରେ ଠିଆ ହେଇ ଅଜଣା ଅପରିଚିତ ସାଧୁ ଜଣକ ହେ ଅଜଣା ପରିଚିତ ପାଇନାହାନ୍ତି ସେ ଝିଅଟି କିଏ ମୁଁ ସିନା ଆପଣଙ୍କୁ ଦ୍ରୌପଦୀ କହୁଛି ସାଧୁ ମୁଁ ଜାଣିଛନ୍ତି ଆଜ୍ଞା ଦ୍ୱାର ଦେଇ ଠିଆ ହେଇ ବାବାଜୀ ମାଗିଲେ ଭିକ୍ଷା ଭିକ୍ଷା ଦେହେ ଯେତେ ମା ବସିଛ ପାଲା ତ ଆଗକୁ ଯିବ ପାଲା ଶୁଣିମା ସାମାଜିକ ଶିକ୍ଷା କଣ ଯେତେ ଝିଅ ମୋର ବସିଛ ଯେତେ ମା ବସିଛ ଭିକ୍ଷା କେମିତି ଦିଆଯାଏ ଆପଣ ମାନଙ୍କର ନୃସିଂହ ପୁରାଣ ସପ୍ତମ ସାଗର ପୃଷ୍ଠା ହଉଛି 63 କବି ହଉଛନ୍ତି ପୀତାମ୍ବର ଦାସ ଘରଟା ହଉଛି ଗୋପାଳ ଜିଲ୍ଲା ଚାମର ଯିବା ଗାଁଟା ହଉଛି ତହର ତହର ତମକୁ ଯୁଗରେ ଆଗନ୍ତୁ ଗୃହେ ବହୁରାଜ ଲକ୍ଷ୍ମୀ ପ୍ରସାଦ ସକଳାର୍ଥ ସିଦ୍ଧି ଶତ୍ରୁ ବିନାଶ ହନ୍ତୁ ଦଦୌ ମୁକୁନ୍ଦାୟ ପଦା ରବିନ୍ଦ ଯେତେ ମା ମାନେ ବସିଛନ୍ତି ଭିକ୍ଷା କଥା ଶୁଣିଲା ଦ୍ରୌପଦୀ ପଳେଇ ଆସିଲା ହସ୍ତରେ କିଛି ଫଳ ମଧ୍ୟ ରହିଛି ସାଧୁଙ୍କ ପାଖରେ ପହଞ୍ଚିଲେ ସାଧୁଙ୍କ ପାଦ ତଳେ ପ୍ରଣାମ କଲେ କହିଲେ ହେ ମୁନିବ ହେ ସାଧୁ ପୁଙ୍ଗବ ହେ ଋଷି ଶ୍ରେଷ୍ଠ ଆପଣ ଏ ଆପଣଙ୍କର ଭିକ୍ଷା ଜିନିଷ ନିଅନ୍ତୁ ସେଟା ଆଇସକ୍ରିମ ମଲେଇକିରେ ତୋ ହାତଟା କିଛି ହଉନି ନା କାର ନବ ଆୟୁଷ୍ମତି ଆୟୁଷ୍ମତି ଭବ ହେ ପାଟନା ଦାନ ପରେ ଦକ୍ଷିଣା ରହିଛି ବିଧି ଯେତେ ବାପା ମାନେ ବସିଛନ୍ତି ଯେତେ ଜ୍ଞାନୀ ସାର ମାନେ ବସିଛନ୍ତି ଏ ମା ଯେତେ ବୁଦ୍ଧିମତୀ ମା ମାନେ ବସିଛ ଦ୍ରୌପଦୀ ଖୁସି ହେଇଗଲା ମୋର ଆଜି ଅହଭାଗ୍ୟ ସାଧୁଙ୍କ ସେବା କରିବି ସାଧୁ ସେବା କଲେ ମୁକ୍ତି ହେବି ମୋ ସ୍ୱାମୀ ମାନଙ୍କର ଆୟୁଷ ବଢିବ ପରିବାରର କୁଶଳ ହବ ମୋ ପୂର୍ବ ପୁରୁଷ ଉତ୍ତର ପୁରୁଷ ମାନେ ମୁକ୍ତି ହେବେ ଏ କଥା ବିଚାର କରି ମା ଯାଜ୍ଞସେନୀ ମା ଦ୍ରୌପଦୀ ସତ୍ୟ କଲେ ହେ ମୁନିବ ଆପଣ ଯାହା ନେବେ ମୁଁ ତା ଦକ୍ଷିଣା ଦେବି
ଆପଣ ଭୋଜନ କରନ୍ତୁ। ହଁ, ଖାଉ ଯେତେ ବାପା ମାନେ ବସିଛନ୍ତି, ଯେତେ ମା ମାନେ ବସିଛନ୍ତି, ଏକଥା ଦ୍ରୌପଦୀ କାହିଁକି ଗଲେ? ଆପଣ ମାନଙ୍କ ଶ୍ରୀମଦ ଭାଗବତ ହଉ ହଉ କହିଲେ ଜାଗାରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ଦ୍ୱାର ଦେଶରୁ ଅତିଥି ସାଧୁ ବ୍ରହ୍ମଶିବକୁ ଫେରେଇବେନି ସାରେ, ଭିକ୍ଷା ଦେବେ। ଦ୍ରୌପଦୀ ଭିକ୍ଷାଦାନ କଲେ, ଯେତେ ବସିଛନ୍ତି ସାଧୁ ଭୋଜନ କରିସାରିଲେ, ଭୋଜନ କରିସାରିବା ପରେ କହିଲେ ଦ୍ରୌପଦୀ ମୋର ବାଛି ତ ଦକ୍ଷିଣା ଦିଅ। ଓଂ ଗାଙ୍ଗେ ଦୁତି ଭଙ୍ଗମ ଦାଙ୍ଗଲ ତୟା ଶିଲା ଅଧ୍ୟାୟ ଲିଙ୍ଗି ଦାଙ୍ଗ ବିଦୁ ସାଙ୍ଗି ଘନା ଘନା ବା ଘନ ପ୍ରେମ ସଷ୍ଟାଙ୍କର ପୁଣ୍ୟତି ପୁନତମ ଶ୍ରୀକୃଷ୍ଣ ଉପାସ ବେଦାନ୍ତ ବେଦମ ଦକ୍ଷିଣା ଆସନ୍ତୁ ଶୁଣିମା। ସାଧୁ ଜଣକ ଦ୍ରୌପଦୀ କଣ ମାଗିଲେ ବାପା ଦେଖନ୍ତୁ, ମାଗିଲେ କଣ କହିଲେ? ମାଗୁଛି ଏଇ ଦକ୍ଷିଣା ମୋର ସଙ୍ଗେ ଆସ ସାଧୁ ମାଗିଲେ ଦକ୍ଷିଣା କହିଲେ ଦ୍ରୌପଦୀ ଏହି ମୁହୂର୍ତ୍ତରୁ ତୁମେ ପଞ୍ଚ ପାଣ୍ଡବକୁ ଛାଡ଼ି ଏ ମା ବାବାଜୀ କହିଲେ ମୋର ସ୍ତ୍ରୀ ତମେ ହବ, ଏତିକି ମୋର ଦକ୍ଷିଣା, ଏବେ ମୋ ସାଥିରେ ଚାଲି ଆସ, ମୋ ସାଥିରେ ମୋ କୁଟୀରକୁ ଚାଲିଯିବ। ଯେତେ ମା ମାନେ ବସିଛନ୍ତି, ତୁମରି ଭଳି ଗୋଟେ ଝିଅ ଯାଜ୍ଞସେନୀ ଦ୍ରୌପଦୀ ବା କେଡ଼େ ସୁନ୍ଦର ଆଦର୍ଶ ଦେଖନ୍ତୁ। ଦ୍ରୌପଦୀ ବିଚାର କଲା, ମୁଁ ତ ସତ୍ୟ କରିଛି, ସତ୍ୟ ଭଗ୍ନ ହେଲେ ମୁଁ ରୌରବ ନର୍କରେ ପଡ଼ିବି, ନର୍କରେ ପଡ଼ିପାରେ, କିନ୍ତୁ ମୋ ହାତର ଶଙ୍ଖା ମଥାର ସିନ୍ଦୁରକୁ ମୁଁ କଳଙ୍କିତ କରିବିନି। ମନ ମଧ୍ୟରେ ଭାବିଲା, ନିଜେ ବୁଦ୍ଧି ଖଟେଇଲା, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଲେ। ବାପା ମାନେ କଣ ବୁଦ୍ଧି ଖଟେଇଲା? ସାଧୁଙ୍କର ପାଦ ତଳେ ପଡିଲା, ଆଖିରୁ ଧାର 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 ଶ୍ରାବଣୀର ଧାରା ବହିଲା। ଏ ମା ପିନ୍ଧିଥିବା ବସନ ଲୁହରେ ତିନ୍ତି ଗଲା, ସାଧୁଙ୍କ ପାଦ ଛାଡ଼ିଲାନି। କହିଲା ହେ ସାଧୁ, ଏ ଧନ ଯାଉ ମନ ମୁଁ ଦେଇଛି ବାବାଜୀଙ୍କର ପାଦ ତଳରେ ପଡିଲା। କହିଲେ ହେ ମୁନି, ହେ ବ୍ରହ୍ମଜୀ, ଆପଣଙ୍କୁ ମୋର ଅନୁରୋଧ, ଗୋଟେ ନାରୀ ଚୁଡ଼ି କଣ ପାଇଁ ପିନ୍ଧେ? ଆପଣ ମାନ ପାଇଁ ଆଣି ପଦଟାଏ ବଙ୍ଗଳାସ ରାଗ, ଗୋଟେ ନାରୀ ଚୁଡ଼ି କାହିଁକି ପିନ୍ଧେ? ପଦଟାଏ ଲେଖିବେ ଗାୟକ ସମ୍ରାଟ ବିଶ୍ୱନାଥ ପଟୋଷି। କହିଲେ ନାରୀ ପିନ୍ଧା ଚୁଡ଼ି, ନାରୀ ପିନ୍ଧା ଶାଢ଼ୀ।
ଶାଢ଼ୀ ପିନ୍ଧା ଅଳଙ୍କାର ଶାଢ଼ୀ ପିନ୍ଧା ଅଳଙ୍କାର ଶାଢ଼ୀ ପିନ୍ଧା ଅଳଙ୍କାର ସ୍ୱାମୀ ଲାଗି ସିନା ସୁନ୍ଦର ବିଷୟ ସ୍ୱାମୀ ଲାଗି ସିନା ସୁନ୍ଦର হে মুনি পুঙ্গব হে সাধু স্বামী লাগি সিনা সুন্দর দিশাই স্বামী লাগি সিনা সুন্দর দিশাই নারী মথারে সিন্দুর কইলা বাবাজি আপন থরটা বিচার করন্তু নারী মথারে সিন্দুর পিন্ধে তা স্বামী পাই ଆପଣ ମୁନି ଆପଣ ରାତି ପାଇଲେ ଫୁଲଟିଏ ଦିଅନ୍ତି ଭଗବାନଙ୍କ ମସ୍ତକରେ ଜଗତର ମଙ୍ଗଳ ପାଇଁ ଆପଣ ମୋତେ ଅପବିତ୍ର କରନ୍ତୁନି ମୋତେ ଚରିତ୍ରହୀନା କରନ୍ତୁନି ମୋତେ କ୍ଷମା କରିଦିଅନ୍ତୁ ମୁଁ ଆପଣଙ୍କ ସାଥିରେ ଯାଇପାରିବି ନା ଏ ମା ନାରୀ ଆଖିର ଲୁହ ଦେଖିଲା ପରେ ସାଧୁ କ'ଣ କଲେ ପରିବର୍ତ୍ତନ ହେଲେ ନା କ'ଣ କଲେ ଦେଖନ୍ତୁ ସାଧୁ କହିଲେ ଯାଜ୍ଞସେନୀ ତମ କଥାରେ ମୁଁ ରାଜି ଫେରିଯିବି ଖୁସିରେ ରହିବ ତମେ କିନ୍ତୁ ବାବାଜୀ ମାନଙ୍କର ବଳକୁ ଜାଣିଛ ମୁଁ ତମକୁ ଅଭିଶାପ ଦେବି ବାବାଜୀ ଅଭିଶାପ ଦେବେ କ'ଣ ଅଭିଶାପ ଜାଣିଛ କାଲି ସକାଳର ସୂର୍ଯ୍ୟ ତୋ ସ୍ୱାମୀମାନେ ଦେଖିପାରିବେନି ପଞ୍ଚ ପାଣ୍ଡବ ଭସ୍ମ ହେବେ ଧୀରେ ହାତକୁ ଯୋଡ଼ିଲା ପାଦକୁ ମୁନିଙ୍କର ପାଦ ତଳେ ମାଡ଼ିଲା କହିଲା ମୁନି ମୋତେ କ୍ଷମା କର ସାଧୁ କହିଲେ ମୁଁ ଅଭିଶାପ ଦେବି କାଲି ସକାଳ ପାଇବା ପୂର୍ବରୁ ତୋର ପଞ୍ଚ ପାଣ୍ଡବ ପଞ୍ଚପତି ଭସ୍ମ ହେବେ ପାରିବ ନା ବିଚାର ତୋ ହାତରେ ଯେତେ ମା ବସିଛ ପାଲା ସାମାଜିକ ଶିକ୍ଷା ଦେଖି କହିଲ ମା କ'ଣ କରିବ ଯଦି ବାବାଜୀ ସାଥିରେ ଦ୍ରୌପଦୀ ଯାଉଛନ୍ତି ଚରିତ୍ରହୀନା ହେବେ କୁଳଟା ହେବେ ବେଶିଆ ହେବେ ନାଇଁ ଏ ମା ଯଦି ଚରିତ୍ରକୁ ନଜର କରି ସ୍ୱାର୍ଥକୁ ନଜର କରି ଶଙ୍ଖା ସିନ୍ଦୁରକୁ ରକ୍ଷା କରିବା ପାଇଁ ବାବାଜୀ ସାଥିରେ ନ ଯିବେ ପଞ୍ଚ ପାଣ୍ଡବ ମରିବେ ସବୁଦିନ ପାଇଁ ସେ ବିଧବା ହେବ ତେବେ କ'ଣ କରିବ ଆସନ୍ତୁ ତାଲା ଭିତରେ ଶିଖିବା ଅଛି ଆପଣ ମାନଙ୍କର ଗଙ୍ଗାଧର ମେହର କହିଲେ ଝିଅ କ'ଣ କରିବ କହିଲେ ଜଗତରେ ଯେତେ ଶକ୍ତି ଅଛି ନାରୀ ଶକ୍ତି ହଉଛି ବଡ଼ ନାଇଁ ସାର ସତ୍ୟରେ ସମସ୍ତ ହାରିଲା ନାରୀ ଶକ୍ତି ବଳିଷ୍ଠ ହେଲା ପାରିବ ନା ତ୍ରେତୟାରେ ମଧ୍ୟ ସେଇ ନାରୀ ଶକ୍ତି ଦ୍ୱାପର ନାରୀ ଶକ୍ତି କଳିରେ ନାରୀ ଶକ୍ତି ଯୁଆଡ଼େ ଚାହିଁଲେ ସିଆଡ଼େ ଯିବା ପାରିବ ନା ପାରିବ ନା ବିଷୟ ଉପରେ ଆମେ ଯାଇପାରିବାନି ବାପାଙ୍କ ନିର୍ଦ୍ଦେଶ ଅଛି ବିଷୟ ଆଜି ବିଷୟ ଉପରେ ଯିବି କାଲି ଆଲୋଚନା କଣ ଗୋଟେ ନାରୀ
କଣ କରିପାରେ ଏ ପୁଅ ଦେଖନ୍ତୁ ଆପଣ ଗଙ୍ଗାଧର ମେହେର କହିଲେ ସାମାନ୍ୟ ନୁହେଁ ପତିବ୍ରତା ମହିମା ନାରୀ ଶକ୍ତି ସାମାନ୍ୟ ନୁହେଁ ନାରୀ ମାନେ ଯାହା ଚାହାନ୍ତି ତାହା କରନ୍ତି ଭଗବାନ କୃଷ୍ଣ ନା ସତନାମୀ ଛମ୍ବା ଅନେକ ଉଦାହରଣ ଅଛି ମୁଁ ସିଆଡ଼େ ଯିବିନି ଦ୍ରୌପଦୀ ଚିନ୍ତା ଗଲା ପଞ୍ଚପାଣ୍ଡବ ରକ୍ଷା ହେବି ମୋର ସତୀତ୍ୱ ରକ୍ଷା ହବ ବାବାଜୀର ଆଶା ପୂରଣ ହବ ବୁଦ୍ଧି ବିବେକ ଜ୍ଞାନ ଜ୍ଞାନ ପ୍ରୟୋଗ କଲା ସାର ଏମିତି ଜ୍ଞାନ ପ୍ରୟୋଗ କଲା ଦେଖନ୍ତୁ ବାବାଜୀ କିଭଳି ପାନ ଦେଲା ଆପଣ ମାନଙ୍କର ସଂସ୍କୃତ ଭାରତ ପଦଟା ଶ୍ଳୋକ ହେବି ସାରେ କହିଲେ ଦୃଷ୍ଟାବନ ମଧ୍ୟ ସୁନ୍ଦର ତରୁଣୀ ବିପ୍ରେକ ଭିକ୍ଷା ଦେହ ଚିନ୍ତା ତୃଦି ମଧୁତ ସତ୍ୟାଶୟ ସତ କରବ ଶ୍ରୀରମ ଦଦାତ ପାଣ୍ଡବ ପଞ୍ଚମୌଳୀ କୀର୍ତ୍ତିବାନ ମଚେ କୁର୍ବତେ ନୀତି ସତ କହ ବସୁଛନ୍ତି ଯେତେ ମା ମାନେ ବସୁଛ ଆସନ୍ତୁ ଦେଖିବା ଯୋଉ ସମସ୍ୟାରେ ଯୋଉ ପରିସ୍ଥିତିରେ ଆପଣଙ୍କର କଥା ପହଞ୍ଚିଲା ଦ୍ରୌପଦୀ ଯଦି ବାବାଜୀ ସାଥିରେ ଯିବେ ଚରିତ୍ରହୀନା ହେବେ କୁଳଟା ହେବେ ବେଶିଆ ହେବେ ଯଦି ବାବାଜୀ ସାଥିରେ ନ ଯାଇ ନିଜକୁ ରକ୍ଷା କରିବି ପଞ୍ଚ ପାଣ୍ଡବ ମରିବେ ବିଧବା ହେବେ କି ବୁଦ୍ଧି ଖଟେଇଲେ ରାଣ୍ଡ ହେଲା କଣ କହିଲୁ ଭଲ କଣ ଭଲରେ ତୁ ଦି କଣ ଭାବି ରାଣ୍ଡ ହବାଟା ଭଲ କଣ କି ବର୍ତ୍ତମାନ ଯୁଗ ପାଇଁ ଆଉ କାଚ ସିନ୍ଦୁର ନାହିଁ କଣ ବର୍ତ୍ତମାନ ସିନ୍ଦୁର ହଜିଲା ଟିକିଲି ପାଇଁ ଆଉ ସିନ୍ଦୁର ଦରକାର ନାହିଁ ଶଙ୍ଖା ଦରକାର ନାହିଁ ସ୍ୱାମୀ ଦରକାର ନାହିଁ ନବୀନ ସରକାର କଲେ ଗୋଟିଏ କଲେ ଆଉ ପାଞ୍ଚଟା କରିଦେ ଦୁବ ବାଡ଼ିବ ନା ବାଡ଼ିବ ନା ଏ ଭଗବାନ ମୁଁ କଣ କରିବି ମୁଁ ଯିବି ନା ରହିବି ହଁ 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 ସାଧୁ ମାସେ ଦ୍ରୌପଦୀ ଅଭିନୟ କରି ହସିଲେ ଠିକ ଅଛି କହିଲେ ସାଧୁ ମୁଁ ଆପଣଙ୍କ ସାଥିରେ ଯିବି ରିକ୍ସା କହୁନୁ ରିକ୍ସା କଣ କହୁଛୁ ପାରିବ ନା ଭଗବାନ ମୋତେ ତୁମେ ବୁଦ୍ଧି ଦେଖାଅ ମୋତେ ତୁମେ ଉପାୟ ଦେଖାଅ କିଏ ସେ ବୁଝିବା ମାୟା ତୁମର ଧୀରେ କିଏ ସେ ବୁଝିବା কৃষ্ণা তুমি নরকেশরী কিয়ে সে বুঝিবা মায়া তোমারি হো কিয়ে সে বুঝিবা মায়া তোমারি কৃষ্ণা হে কৃষ্ণা ନରକେଶରୀ କୃଷ୍ଣା ହେ କୃଷ୍ଣା ତୁମେ ନରକେଶରୀ
নাগর সাগর মোর পণ্ডিত প্রবর কৃষ্ণ হে করিবে সমস্ত প্রভু চক্রধর কৃষ্ণ হে মন মধ্যে বিচারিলা দ্রৌপদী নারী বর কৃষ্ণ হে কেউভরি রক্ষা করিব পঞ্চপতি তাহার কৃষ্ণ হে কেউভরি রক্ষা হব সতীত্ব তাহার কৃষ্ণ দ্রৌপদী কহিলে হে বাবাজি মুঁ তুম সাথে যাবি কিন্তু যা ভিতরে গোটে সর্ত আপন মতে মো যা বিনিময়ে আপনার কিছু দান করা পড়ব যাবি কিন্তু সাত দিন ভিতরে যদি সত কৌরবঙ্কর কোটা মুন্ড মতে দেখাই দেব মু সত্য তিনবার সত্য করেছি পঞ্চ পাণ্ডব কু ছাড়ি আপনার সাথে চালি যাবি দ্রৌপদী কহিলে বাবাজি ব কমি কেমন করছু দেখ প্রশ্ন গায়ক অলঙ্কার ছেচি দেব আনকি যেত বাবা বসছ এ বাবাজি পচারে কহিলে দ্রৌপদী শহে কৌরবঙ্কর কোটা মুন্ড আদর কী বাবাজি শুনব শহে মুন্ড কী মাগিলি পঞ্চবতী পোষা খেলি হরাইলে মতে দিনে মো স্বামী পোষা খেলি রাজ্য রাজধন মুকুট সিংহাসন হরাই সারিয়া পরে মতে মধ্যে পিড়ার তুই হরাইলে কলে পাপা চারি দুর্যোধন আজ্ঞা মন্দ বুদ্ধি কর বাবাজি দিনে দুর্যোধন দুঃশাসন দ্বারা সভাকে নেলা মো হাত যোড়ি দুঃশাও কেতে প্রকার অনুরোধ কলি মু পাকাশ্বর্শ অছি মোর ছাই যা উপরে পড়ব আয়ুষ কমিযিব দুঃশা মতো ছাড়ি দে মোর সাত দিন শরীর পবিত্র পরে মু যাবি কিন্তু পাপা চারি দুসা টানি ছাড়লনি কেশকু ধরিণ মোর সভাকু যে মতে উল্লগ্ন করুলা দুসা কলে সেই দিন রূপণ করিছি মুহি করিছি মুহি না পারিছি মুহি সেই দিন রূপণ করিছি মুহি করিছি মুহি না পারিছি মুহি র দুসার তোর বেণী বাঁধিবি মুহি বাঁধিবি মুহি পণ করিছি আপন মানকর চম্পু মহাভারত চম্পু মহাভারত কবি অনন্ত ভট্ট অনন্ত ভট্ট কাশীনাথ ভট্ট বুলরি দেবী বাপ লম্বেজ কোন কহিলে কলে মথ্রামি করব সতম সমরণ কপাত রুধিরং নপিবা মুর সং পণ সেদিন করেছি দুসা রক্তরে বেণি বাঁধিবি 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 যদি সাত দিন ভিতরে শহে কৌরবঙ্কর কোটা মুন্ড মতে দেখাই দেব মু শহে কৌরবঙ্ক কোটা মুন্ড দেখিলে পঞ্চ পাণ্ডব কু ছাড়ি তুম সাথে যাবি যেতে বাবা বসছন্তি বাবাজি হসিলা হসুছ তুমি কোন পাই হসিলা
କୌରବଙ୍କର କୋଟା ମୁଣ୍ଡ ତୁମ ବାହାତର ଖେଳ କୌରବ କଣ ତାଙ୍କ ରାଜ୍ୟରେ ଆଉ ଯଦି ଦରକାର ପଡିବ କେତେ ମୁଣ୍ଡ ଆଣିକି ଗଦେଇ ଦେବେ ଯେତେ ଛିଞ୍ଚଣା କରିକି ବାବା ଡିଓ ନା।